ସେ ବାଘଟା ଆମେ ଏତେବେଳକୁ ଆଜ୍ଞା ସାର୍ ଗାଈ ଛାଡ଼ିଥିଲୁ, ଗାଈ ଛାଡ଼ିଥିବା ସମୟରେ ସେ ନଟି ଭିତରକୁ ଗଲେ, ନଟି ଭିତରକୁ ଯାଉ ଯାଉ ସେ ବାଘଟା କୁଆଡ଼ୁ ଆସିକିରି ସେଟା ବାଘ ଧରି ପକେଇଲା ବଲ୍ଟାକୁ, ବଲ୍ଟାକୁ ଧରୁ ଧରୁ ପାଟି ଯେତେବେଳେ ଗଁ ଗଲ ଯେତେବେଳେ ଧାଇଁଲୁ ତିନି ଜଣ ହେଇକିରି ଆଉ ପାଟିତୁଣ୍ଡ କରି କରି ଗଲାବେଳକୁ ସେ ସବୁଯାକ ଇଆଡ଼େ ଗାଈ ପଳେଇଲେ, ଗୋଟେ ଯାଏ ସେ ଆସିଲା ନାହିଁ, ନ ଆସିବାରୁ ହେ ଧର ତାକୁ ଧରିଦେଲା ଏକା ବେଳକୁ, ବହିଲା ବେଳକୁ ଆମେ ଆଉ ଯାଉଛୁ ଏକା ପାଟି କରି କରି ପାଟି ପିଟି କରି କରି ଗଲାବେଳକୁ ସେ ବଡ଼ କଷ୍ଟରେ ସେ ଆମର ପାଟି ଶୁଣିକରି ସେ ଛାଡ଼ିବାରୁ ଉଠିକରି ଆସିଲା। ଆମର ଏଇଟା ହେଉଛି ଜଙ୍ଗଲ ପରିବେଶ ଏରିଆଟା, ଆଉ ବାଘ ଆସିଛି ବୋଲି ଶୁଣିଲୁ ଆମେ, କିନ୍ତୁ ଏବେ ବର୍ତ୍ତମାନ କାନବନ୍ଧାରେ କାହାର ଗୋଟେ ଛେଳି ମାରିଦେଇଛି ବୋଲିକିରି କହୁଥିଲେ, ଆଉ କାଳିଆ ମଳିକ ଗୋଟେ ଦିରବିସିଂର ସେ ମଧ୍ୟ ଗାଈ ଗୋଟେ ତା'ର ଧରିଦେଇଥିଲା, କିନ୍ତୁ ଖଣ୍ଡିଆ ହେଇକିରି ଅଛି, ଭୟଭୀତ ଲାଗୁଛି ଲୋକଙ୍କୁ। ନାଇଁ ପ୍ରଥମେ ତ ଏଇଟା କେତେ ଦିନ ଏମିତି ହେଉଛି, ଆମ ଗାଁ ପାଖାପାଖି କେତେ ଗାଈ ଛେଳି ସବୁ ଖାଇଦେଲାଣି, କିନ୍ତୁ ଆମ ଗାଁ ଯେହେତୁ ଆମେ ପାଖରୁ ଦେଖିଲୁ ଏତେ ଗାଈକୁ ପୁରା ରାମ୍ପି ଦେଇଛି, ଖାଇଦେଇଛି, ବେକରେ ଚୁବେଇ ଦେଇଛି, ବ୍ଲଡ଼ ବାହାରୁଛି, ଏମିତିରେ ବି ତା'ର ତ ଟ୍ରିଟମେଣ୍ଟ ଚାଲିଛି ନା, ଆମେ ଆଉ କ'ଣ କରିବା। କାଳିଆ ମଳିକର ଗୋଟେ ଗୋରୁଟାକୁ ବାଘ ଧରିଛି ବୋଲି ଶୁଣିଲି, କିନ୍ତୁ ଗୋରୁଟା ମରିନି, ସକାଳେ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଥିଲେ, କ'ଣ କଲେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଆମର ସେ ଭୟଟି ଟିକେ ସୃଷ୍ଟି ହେଉଛି ଆଉ, ଛେଳି ମେଣ୍ଢି ଗୋରୁ ଗାଈ ଅଛି ବୋଲି। ଆଉ ଇଆଡ଼େ ଆସିଲା, ସିଆଡ଼େ ଘୋଡ଼ିଲୁ, ଘୋଡ଼ିଲାକୁ ପାଣି ପିଇକି ତ ସେଖାନେ ଡାଇଁକି ଆସିବ ବୋଲିକିରି ଆମେ ଏଇଠୁ ଅନାଇକି ରହିଛୁ, ଅନାଇକି ରହିଲା ବେଳକୁ ସିଆଡ଼ୁ ପଡ଼ ପଡ଼ ଶବ୍ଦ ହେଲା, ଗାଈ ଧାଇଁବାର, ଗାଈ ଧାଇଁବାର ଶବ୍ଦ ହେବାର, ମୁଁ କାନାଇକିନା ତ ରହିବି ଯୁଆଡ଼େ ହେଲେ, ବଳଦ ଗାଈକୁ ମୁଁ କାନାଇକି ରେଖାଥିବି କେତେବେଳେ ହେଲେ, ଆଉ ସେଠୁ ଘଁ ହେଲା, ପଡ଼ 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 ଶବ୍ଦ ହେଲା, ଓଟି ଭାଗ ଧରିଲା, ଭାଗ ଧରିଲା, ଭାଗ ଧରିଲା, କେଉଁ କେଉଁ ତ ଧାଉଁ ଧାଉଁ ତ ସେଇଠୁ କା ମୁଁ ଧାଇଁପାରୁ ନାହିଁ, ମୁଁ ବୁକ ସୁସରେ ଅଛି,